ହୁଣ୍ଡା ଓରାମ ବୋଲି ଜଣେ ଯିଏ ଏଥିରେ ମୁତଲା ଅଛି, ସିଏ 24/6/19 ଦିନ ତାର ନିଜର ପୁଅକୁ ସିଏ ହତ୍ୟା କରିଥିଲା ଛୁରୀରେ ତା ବେକକୁ କାଟିକିରି। ଯେତେବେଳେ ତାର ସ୍ତ୍ରୀ ସକାଳୁ ଯାଇଥିଲା ଝାଡ଼ା ଫେରିବା ପାଇଁ ବାହାରକୁ, ସିଏ ଆସି ଦେଖିଲା ବେଳକୁ ସିଏ ହୁଣ୍ଡା ଓରାମ ଘରେ ନଥିଲା ଏବଂ ତା ପୁଅର ରକ୍ତାନ୍ତ ଅବସ୍ଥାରେ ବେକ କଟା ହୋଇକରି ସେ ଖଟିଆ ତଳେ ପଡ଼ିଛି। ସେ ଆସିକରି ପାଟିତୁଣ୍ଡ କରିବା ଯୋଗୁଁ ଅନ୍ୟାନ୍ୟ ସବୁ ଲୋକମାନେ ପହଞ୍ଚିଲେ ଏବଂ ଦେଖିଲେ ସେ ଛୁଆଟି ମରିଯାଇଛି। ଆଉ ସେଥିରୁ ହୁଣ୍ଡା ଓରାମ ସେଠୁ ପଳାୟନ କରିଛି, ହୁଣ୍ଡା ଓରାମ ସେଠି ନଥିଲା। ଏଇ ସୋମା ଓରାମ ବୋଲି ତାଙ୍କର ଜଣେ ସମ୍ପର୍କୀୟ ଏ ବିଷୟରେ ଥାନାରେ ରିପୋର୍ଟ ଦେଲେ ଏବଂ ରିପୋର୍ଟ ଅନୁସାରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା ଏବଂ ଇନଭେଷ୍ଟିଗେସନ୍ ପରେ ଚାର୍ଜସିଟ୍ ସୋମା ଓରାମ ନାଁରେ 302 ଦଫାରେ ହତ୍ୟା ଜନିତ ମାମଲାରେ ତାକୁ ଚାର୍ଜସିଟ୍ ଦିଆଗଲା ଏବଂ ବିଚାର ଚାଲିଥିଲା। ଆଜି ଫାଷ୍ଟ ଏଡିଜେ ଆଡ଼ିସନାଲ୍ ସେସନ୍ ଡିଷ୍ଟ୍ରିକ୍ଟ ଜଜ୍ ତାକୁ ବିଚାର ଏ ସବୁ ପାରିପାର୍ଶ୍ୱିକ, ଯଦିଓ ପ୍ରତ୍ୟକ୍ଷଦର୍ଶୀ ସେଥିରେ ନଥିଲେ, ତେବେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଅନ୍ୟାନ୍ୟ ଦସ୍ତାବିଜକୁ ଆଧାର କରିକିରି 302 ଦଫାରେ ତାକୁ ଦୋଷୀ ସାବ୍ୟସ୍ତ କଲେ ହୁଣ୍ଡାରାମକୁ ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସାଙ୍ଗେ ସାଙ୍ଗେ 5,000 ଟଙ୍କା ଫାଇନ୍ କରିଛନ୍ତି, 5,000 ଟଙ୍କା ଅନାଦେ ପୁଣି ବର୍ଷେ ସେ ସଶ୍ରମ କାରାଦଣ୍ଡ ଭୋଗ କରିବ ବୋଲି କହିଛନ୍ତି।